ଥଣ୍ଡା ଲାଗୁଛି ବା। ଆଜି ପଇସା ନେବାର ଇଚ୍ଛା ନାହିଁ। କାହିଁକି? ମା ତ ଥରେ ଥରିକି ପଳେଇ ଗଲେ ଦୋକାନ ପଇସା ଅଟୋ ପଇସା ମାଙ୍କର ଦରକାର। ପୁଣି ଏ କ'ଣ ଅଦା ପାଣି? ଅଦା ପାଣି କିଏ କଲେ? ଆଉ ସେ କ'ଣ ତରକାରୀ ଏ କ'ଣ ସିଙ୍ଗଡ଼ା ବରା? ମୁଁ ଆଜି 100 ଟଙ୍କା ଖର୍ଚ୍ଚ କରିଛି। ମତେ 100 ଟଙ୍କା ପାଣି ଦେଇଥିଲେ। ତେଲ ପଇସା କାଲି ଦେଇଥିଲେ। ତେଲ ପଇସା କାଲି ଦେଇଥିଲା। ଫୋନ୍ ଗଛ ପଟ ଥିଲେ ତ କାଢ଼ିକି ନେଇଯାଇଛି। ଇଏ କ'ଣ 600 ଟଙ୍କା କର। ଆଉ ପଇସା କ'ଣ କଲୁ କ'ଣ? କି ପଇସା? ମାମା ପଇସା କାଇ, ଗାଡ଼ି ଭଡ଼ା କାଇ, ଗାଡ଼ି ପଇସା କାଇ, କିଛି କୁଆଡ଼େ ନାହିଁ। 600 ଟଙ୍କା ପଡ଼ିଛି। କେତେ ଦେଇଥାନ୍ତୁ? ତୁ କେତେ ପ୍ଲେଟ୍ ଦେଇଥିଲୁ ତୋତେ କେତେ ଦିଆହେଇଥାନ୍ତା? ତୁ କେତେ ପ୍ଲେଟ୍ ଦେଇଥିଲୁ କରିକି ତୋତେ କେତେ ଦିଆହେଇଥାନ୍ତା? 600 ଟଙ୍କା ଦିଆହେବ? ଅନଲାଇନ୍ କେତେ ହେଇଛି? ମୁଁ ଜାଣିନି। ମୁଁ ଦୋକାନ ଗଲାବେଳକୁ 12 ପ୍ଲେଟ୍ ବିକ୍ରି ସରିଯାଇଥିଲା। ଆଉ 8 ପ୍ଲେଟ୍ ଥିଲା ମୁଁ ବିକ୍ରି ପଳେଇଲି। 600 ଟଙ୍କା ଅଛି। ମୁଁ ନେଇଯିବି 100 ଟଙ୍କା, 500 ଟଙ୍କା। ଆଉ ଅନଲାଇନ୍ କେତେ ଯାଇଛି? 20 ପ୍ଲେଟ୍ କ'ଣ ମାରୁନ କେତେ ଟଙ୍କା ହେଇଥିବ? ଏଠି ଯେତିକି ରହିଥିବ ଅଧା ସେଠି ଥିବ। ମାନେ କ'ଣ? ଅନଲାଇନ୍ କେତେ ଯାଇଛି? ଅନଲାଇନ୍ ବନ୍ଧାକୋବି କାଇଁ ଅଛି? ବନ୍ଧାକୋବି ଏବେ ତ ଆଇଲୁ। ବନ୍ଧାକୋବି କୋଉଠୁ ଆସିବ?